ବନ୍ଧୁଗଣ, ଝାରସୁଗୁଡ଼ା ଏକ୍ସପ୍ରେସରେ ସ୍ୱାଗତ। ବାଲମତୀ ଦେହୁରୀ ନର୍ସିଂ କଲେଜରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଅଛି। ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ ପୂର୍ବତନ କୁଚିଣ୍ଡା ଓ ଲଇକେରା ବିଧାୟକ ବୃନ୍ଦାବନ ମାଝୀ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ବାଲମତୀ ଦେହୁରୀ ନର୍ସିଂ କଲେଜର ସମସ୍ତ ଛାତ୍ରୀ ଓ ନର୍ସିଂ ଷ୍ଟାଫଙ୍କ ଦ୍ୱାରା ସଭାଗୃହରେ ଆୟୋଜିତ ସମ୍ବଲପୁରୀ ଦିନରେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା ବେଳେ ପାରମ୍ପରିକ ସମ୍ବଲପୁରୀ ଖାଦ୍ୟପେୟ ସଙ୍ଗେ ସଙ୍ଗେ ସମ୍ବଲପୁରୀ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନମୁଗ୍ଧ କରିଛି। ଏହି କାର୍ଯ୍ୟକ୍ରମରେ ନର୍ସିଂ କଲେଜ ଅଧ୍ୟାପିକା ମତି ସାଲିନା ପଟେଲ, ତନୁଶ୍ରୀ ସେଠ, ପଲ୍ଲବୀ ତାଣ୍ଡିଆ ତଥା ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତିରେ ସାମିଲ ଛାତ୍ରୀ ପ୍ରିୟଙ୍କା, ପ୍ରଣତି, ସିମରନ, ରଞ୍ଜିତା, କ୍ରିଷ୍ଣା, ଉଷ୍ମନ୍ତୀ, ତୁଳସୀ, ସୈନାଲି, ମିନୁ, ରିନୁ, ତେଜଶ୍ରୀ, ରୀତା, କୁନ୍ତି, ସସ୍ମିତା, ବବଲି, ତନୁଜା, ସୁଜାତା, କୁମୁଦିନୀ, ଇଲାବତୀ, ଲିଖିତା, ଭୁଲେଶ୍ୱରୀ ଓ ଅନ୍ୟ ପ୍ରମୁଖ ସହଯୋଗ କରିଥିଲେ।